200 ଟଙ୍କା ଲୋକ ଦେଖିବେ ନା 2,00,000 ଦେଖିବେ, 200 ଟଙ୍କା ଲୋକ ଦେଖିବେ ନା 2,00,000 ଦେଖିବେ। ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଦୂରଦର୍ଶନରେ, ଆଉ ମୁଁ ଯେଉଁ ଚଳଚ୍ଚିତ୍ର କରିଛି ପଇସା ଦେଖିକି ଦେଇଛନ୍ତି, ମାନେ ପଇସା କାଟିକି ଟଙ୍କା ଦେଇକି ଟିକେଟ୍ କାଟିକି ଯାଇଛନ୍ତି। କିନ୍ତୁ ଏବେ ଯେଉଁ ସିନେମା ହେଉଛି, ହୁଏତ ମୋର ସେଇଆ ଭରସା ନାହିଁ, ଆଉ ଦର୍ଶକ ଆସିବେନି ହଲ୍କୁ, କାରଣ ହଲ୍ ତ ନାହିଁ, ହଲ୍ର ଅବସ୍ଥା ଆଜ୍ଞା। ଆମର ଚଳଚ୍ଚିତ୍ର ଯାହା କରୁଛୁ 200 କୋଟି ଟଙ୍କା ସିନେମାକୁ ନେଇକି ଆମେ 2,00,000 ସିନେମା କଲୁ, କାହିଁକି 200 କୋଟି ଟଙ୍କା ଲୋକ ଦେଖିବେ ନା 2,00,000 ଦେଖିବେ। ଆମେ ଓଡ଼ିଆ ଦର୍ଶକକୁ ସେମିତି କାହିଁ ଖରାପ ଦେଲା ଭଳିଆ ଆଦରେ ନାହିଁ, ସେମିତି ଗୋଟେ କଳାତ୍ମକ ଚଳଚ୍ଚିତ୍ର ନିର୍ମାଣ କରୁଛୁ। ଏଇ କେବଳ ମୁଁ ଭାବୁଛି ଏ ସିନେମା କେବଳ ଖବରକାଗଜ ରହିଯିବ, ଏଇ ଆପଣମାନଙ୍କ ମିଡ଼ିଆରେ ହିଁ ଲୋକମାନେ ଦର୍ଶକମାନେ ଜାଣିବେ, ହୁଏତ କେଉଁ ଚ୍ୟାନେଲ୍ରେ ନେଇପାରିବ କି ନନ ମୁଁ ଜାଣିନି। ଏଇ ନ୍ୟାସନାଲ୍ ଆୱାର୍ଡ଼କୁ ଯାଉଛି, ହଲ୍ କାହିଁ ମିଳିବ ନାହିଁ? ହଲ୍ ତ ଅଛି ନା, ହିନ୍ଦୀ ସିନେମା କେମିତି ଚାଲୁଛି? ହଲ୍ ଅଛି ସେମିତି, କାହିଁକିନା ଯେଉଁ ସିନେମାକୁ ଏମାନେ କରୁଛନ୍ତି, ଅନ୍ୟମାନେ ମୋ ବନ୍ଧୁମାନେ କରିଛନ୍ତି, ସେମାନଙ୍କୁ ସେ 200 କୋଟି ଟଙ୍କା ସିନେମାଟାକୁ ଯଦି 2,00,000 କଲେ, ସେମାନେ ଇଏ ଯେଉଁ ଫିଲ୍ମ ରିଲିଜ୍ ହେଲା ସେତେବେଳେ ସେଇଟାକୁ ୟୁଟ୍ୟୁବ୍ରେ ଦେଖିଲେ, ନହେଲେ କ'ଣ ସେଇଟା ଆଉ ଗୋଟେ ପ୍ଲାଟଫର୍ମରେ ଦେଖିଥିଲେ, ଲୋକ କାହିଁ ଯିବେ ଦେଖିବା ପାଇଁ?